ଜାଣିଛି କାରଣ ଆଜି ହେଉଛି ରବିବାର। ଜାଣିବା ଫୋନ୍ କରିଥିଲି କି ସତରେ ଆଜି ସେଇ ମୋ ହୃଦୟ ରାଣୀ ମୋତେ ଫୋନ୍ କରିଥିଲେ। ବହୁତ ସମୟ କଥା ମଧ୍ୟ ହେଇଛନ୍ତି। ମୋତେ ଗୋଟେ ମେସେଜ ମଧ୍ୟ କରିଛନ୍ତି ଜୀବନଟା ଗୋଟେ ରେଲୱେ ଷ୍ଟେସନ ଭଳି ହୋଇସାରିଛି। ଭିଡ଼ ତ ପ୍ରବଳ ହେଲେ ନିଜର କେହି ନାହିଁ କହିବାର ତାତ୍ପର୍ଯ୍ୟ। ରାଣୀ ମୁଁ ଜାଣିଛି ମୋ ଉପରେ ମାନେ ତମେ ମୋ ଉପରେ ରାଗିଛ, ହଁ ଅଭିମାନ କରିଛ ମୁଁ ଜାଣିଛି। ତଥାପି ତମେ ଜାଣିଛ ହୃଦୟ କେବଳ ତମ ହୃଦୟରେ ଆଉ କେହି ବି ରହିପାରିବେନି। ଲଭ୍ ୟୁ ରାଣୀ।